କାହାର ଜମି, କାହା ଅଧିକାର, କାହିଁକି ହଟହଟା ବିଧବା ମହିଳା, କାହିଁକି ଦଳିତ ପରିବାରକୁ ଉଚ୍ଛେଦ କରିବାକୁ ପ୍ରୟାସ, ନ୍ୟାୟ ପାଇଁ ଅପେକ୍ଷାରେ ଦଳିତ ଅବହେଳିତ ପରିବାର। ହଁ ଦର୍ଶକ ବନ୍ଧୁ, ଆମେ ଦେଖାଉଥିବା ଦୃଶ୍ୟଟି ଯାଜପୁର ଜିଲ୍ଲା ଅଧୀନସ୍ଥ ଯାଜପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଚଇନପୁର ପଞ୍ଚାୟତ କମାଗଡ଼ ଗ୍ରାମରେ ଏକ ଅଭାବନୀୟ ପରିସ୍ଥିତି ମୁଣ୍ଡ ଟେକିଛି। ଅବଳି ଜେନା ନାମରେ ଜଣେ ବିଧବା ମହିଳା, ସରସ୍ୱତୀ ଜେନା ଆଉ ଜଣେ ବିଧବା, ସୀତା ଜେନା ଓ ସ୍ୱାମୀ ଶରତ ଜେନା ଓ ପୁଷ୍ପା ଜେନା ଓ ସ୍ୱାମୀ ଅଭିମନ୍ୟୁ ଜେନାଙ୍କୁ ନେଇ ଏକ ଦଳିତ ଅବହେଳିତ ପରିବାର ତାଙ୍କ ଗୋସିବାପା ଅମଳାରୁ ଆର୍ଏନ୍ ସାହୁ ନାମକ ଜଣେ ଜମିଦାରଙ୍କ 7 ଡେସିମିଲ ଜାଗାରେ ଜମିଦାରଙ୍କ ଛତ୍ରଛାୟାରେ ପାଖାପାଖି 50 ବର୍ଷ ହେବ ତାଙ୍କର ତେଲ ଲୁଣ ସଂସାର ଚଳାଇ ଆସୁଥିବା ବେଳେ ଏହି ଗ୍ରାମରେ ଜଣେ ଦୈନିକ ବ୍ୟକ୍ତି ଏହିଟା ମୋ ସମ୍ପତ୍ତି ବୋଲି ଦାବି କରୁଛନ୍ତି ଓ ଆର୍ଆଇ ଅମିନ ଧରି ଆସି ଜମି ମାପି ଚାଳିଆ ଘରୁ ଦଳିତ ପରିବାରଟିକୁ ଉଚ୍ଛେଦ କରିବା ଉଦ୍ଦେଶ୍ୟରେ ଲିପ୍ତ ଥିବା ବେଳେ ଦଳିତ ପରିବାର କାହାଠୁ ଆଗୁଆ ଏ ସମ୍ପର୍କରେ ଜାଣି ଯାଜପୁର ତହସିଲଦାରଙ୍କ ନିକଟରେ ଏକ କେସ୍ ଦାୟର କରିଥିଲେ। ଦୈନିକ ବ୍ୟକ୍ତି ମପାଚୁପା କରିବାକୁ ଆସିବାରୁ ଗ୍ରାମବାସୀ ବିରୋଧ କରିଥିଲେ। ତାପରେ ଯାଜପୁର ପୋଲିସ ଖବର ପାଇ ଘଟଣାସ୍ଥଳକୁ ଆସିଥିଲେ। ଦଳିତ ପରିବାରଟି ତା ପାଖରେ ଥିବା କେସ୍ କାଗଜପତ୍ର ଦେଖାଇବାରୁ ମାପଚୁପ ଠପ୍ ହୋଇଛି। ଦଳିତ ପରିବାର ସଦସ୍ୟମାନେ ଜମିଦାରଙ୍କୁ ଭେଟି ଗୁହାରି କରିବେ ବୋଲି କହୁଛନ୍ତି। ଦେଖିବାକୁ ବାକି ରହିଲା ଜମିଦାର ପରିବାର କେତେ ଶୁଣୁଛି, ଏହି ଦଳିତ ପରିବାରର କଥା କେବେ ମିଳୁଛି ଏମାନଙ୍କୁ ନ୍ୟାୟ। ମା ଆପଣ ନାଁ କ'ଣ? ଅବଳି ଜେନା। ଏଠି ଆପଣ କେତେ ବର୍ଷ ହେଲା ରହିଲେ? ଆଜ୍ଞା ଆପଣ ଏଠି ଆମେ 5 ପୁରୁଷ ହେଲା ରହିଲୁନୁ। କ'ଣ ଆପଣଙ୍କର ଏଇ ଯେଉଁ ପ୍ରୋବ୍ଲେମ୍ କ'ଣ ହେଇଛି ଘର? ଆପଣ ଏଠି ତ ବାବୁଘର ଜାଗା ଆମେ ସେ ଜାଗା ଉପରେ ରହି ଆସିଛୁ ତ ରହୁଛୁ। ଆଉ ଜଣେ କ'ଣ ଅଛି ନା ସେ ତାର ଭିତରେ କି ସେ ଜାଗାଟାକୁ ସେ ବାବୁଘର ବିକି ଦେଇଛନ୍ତି। ବିକି ଦେଇଛନ୍ତି ଆମକୁ କିଛି ଜଣା ନାହିଁ ଯେ ବି ଆଉ ସେ ଏଇକ୍ଷଣା କହୁଛି ତୁମେ ଉଠ, ଘର ଭାଙ୍ଗ, ଉଠ ଏଠୁ ମୋ ଜାଗା ମୁଁ ପଟା କରି ନେଇଛି ମୋ ଜାଗା। ଆମେ ହେଉଛି କେମିତି ଏଠୁ ଉଠିକି ଯାଇ କେଉଁଠି ରହିବୁ? ଆପଣମାନେ କ'ଣ ଚାହୁଁଛନ୍ତି? ଆପଣ ଚାହୁଁଛୁ ଆମର ଏଇ ଜାଗାରେ ଉପରେ ଆମେ ରହିବୁ। କାଗଜପତ୍ର ନାହିଁ, କେବଳ ଆମର ଏଇ ଘର ଖଣ୍ଡିକ ଅଛି, ଆମେ ଅଛୁ। ଆଉ କାଗଜପତ୍ର ଆମର କିଛି ନାହିଁ। ଆମେ ଚାହିଁଛୁ ବାବୁଘର ଆସିନେ ଆମକୁ ଜାଗା ତାଙ୍କ କଥା ଯାଇକି ଗୁହାରି କରିବୁ, ଏ ଜାଗା ମୂଳକ ଆମେ ରଖିବୁ ରହିବୁ। ଆଉ ଭାଇ ଆପଣ ନାଁ କ'ଣ? ମୋ ନାଁ କୀର୍ତ୍ତନ ଜେନା। ଏଇ ଯେଉଁ ମା ଛିଡ଼ା ହେଇଛନ୍ତି ଏମାନେ ସବୁ ଯେଉଁ ଅଛନ୍ତି ତାଙ୍କର ଘରର ସ୍ଥିତି ପରିସ୍ଥିତି ହେଇଛି, ତହସିଲରୁ ଆଜି କିଛି ଷ୍ଟାଫ୍ ଆସିଥିଲେ ଘର ମାପିବା ପାଇଁକା। ଆଜ୍ଞା, ତ ଏମାନେ ତାଙ୍କ ଭିଟାମାଟିକୁ ଛାଡ଼ିକି ଯିବା ପାଇଁ ରାଜି ନାହାନ୍ତି। ସେ ଉପରେ ଆପଣ କ'ଣ ଜାଣିଛନ୍ତି ଟିକେ ମତାମତ ଦିଅ। ଜାଣିବା କଥା କ'ଣ, ଇଏ ତ 100-150 ବର୍ଷ ହେଲା ଏଠି ରହିଲେଣି। ତାପରେ ବିଧବା ଲୋକ ହେଇଗଲା, ସ୍ୱାମୀ ମରିଗଲା ପରେ ଏ ଜାଗାଟା କ'ଣ କିଣିଲା। ଏ ଜାଣିଛନ୍ତି କହିହେବନି। ଯାହାଫଳରେ କେସ୍ ଚାଲିଛି, ଆସିକି ମାନେ ଦଖଲ କରିବାକୁ ବସୁଛନ୍ତି। ଆଉ ଜାଗା ଯିଏ ଏଠି କିଣିଛନ୍ତି ସେ ଲୋକଙ୍କ ନାଁ କ'ଣ? ଚକ୍ରଧର ଜେନା। ଜମି କିଣିଲା ବେଳେ ସାଇ ପଡ଼ିଶା ଆପଣମାନଙ୍କ ସାଙ୍ଗରେ କିଛି ପରାମର୍ଶ କରିଥିଲେ କି? ଆଉ ଏ ମାଆଙ୍କୁ ୟାଙ୍କ ପରିବାର ସାଙ୍ଗରେ କିଛି କଥାବାର୍ତ୍ତା ହେଇଥିଲେ କି ଯେ ଜମିଟା ମୁଁ କିଣୁଛି, ଆଉ ତମର କିଛି ଅବଜେକ୍ସନ୍ ଅଛି କି, ଏମିତି କିଛି କହିଥିଲେ କି? ସାଇ ପଡ଼ିଶାକୁ କେହି ସେ ପଚାରି ନାହାନ୍ତି। ଆଉ ଆଙ୍କୁ ପଚାରିଛନ୍ତି ନାହିଁ ମୁଁ କହିପାରିବିନି। ଆପଣମାନେ ଏଇ ଗାଁ ଲୋକ ହିସାବରେ ଆପଣ କ'ଣ ଚାହୁଁଛନ୍ତି ସରକାରଙ୍କଠୁ? ସରକାର କ'ଣ କଲେ ଭଲ ହେବ? ଏଇଟା କମ୍ପ୍ରମାଇଜ୍ କରିଦେଲେ ଭଲ ହୁଅନ୍ତା ଟିକେ। ଆଉ ଏମାନେ ରହନ୍ତି, ସିଏ ରହନ୍ତି। ଯାଜପୁର ଜିଲ୍ଲା ପ୍ରତିନିଧି ଅଭିଷେକ ବେହୁରାଙ୍କ ରିପୋର୍ଟ, G9 ଓଡ଼ିଆ।